ପୁରୀ ବଡ଼ଦାଣ୍ଡରେ ନିଆଁ ଲାଗିଯାଇଛି। କାଲି ସନ୍ଧ୍ୟା 8ଟା ସମୟରେ ସମସ୍ତ ନିଜ ନିଜ କାରଣ କରୁଥିବାରେ ହଠାତ୍ ପାଟି ଶୁଭିଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଏହି ପାଟି ଶୁଣି ସମସ୍ତେ ଡରିଗଲେ। କେଉଁ ଜାଗାରେ ନିଆଁ ବାହାରୁଛି ଏବଂ କେଉଁଠି ନିଆଁ ଲାଗିଛି ଜଣାପଡ଼ିଲା। ସମ୍ରାଟ କମ୍ପ୍ଲେକ୍ସରେ କେମିତି ନିଆଁ ଲାଗିଲା? ସର୍ଟ ସର୍କିଟ୍ ହୋଇଥିବାରୁ ନିଆଁ ଲାଗିଗଲା। ସମ୍ରାଟ ହଲ୍‌ରେ ସମସ୍ତେ ଡରିଗଲେ, କାରଣ ଅନେକ ଦୋକାନ, ଅନେକ ହୋଟେଲ ରହିଥିଲା। ହୋଟେଲ ମଧ୍ୟରେ 100 ଜଣ ଖଣ୍ଡ ନାସିକର ନାଗରିକ ରହିଥିଲେ। 24 ଘଣ୍ଟାରେ ନିଆଁ ସମସ୍ତ ଆଶ୍ଚର୍ଯ୍ୟ କରିଦେଇଥିଲା। ଫାୟାର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ନିଆଁଟାକୁ ଅଟକେଇବେ, ଲିଭେଇ ପାରିବେ। ତ ରାତି ସାରା ନିଆଁ ଲାଗୁଛନ୍ତି, ସକାଳ ପର୍ଯ୍ୟନ୍ତ ହେଲାଣି, ଏବେ ବି ସକାଳ ପର୍ଯ୍ୟନ୍ତ ନିଆଁ ଲିଭି ପାରିନାହିଁ। ତ ଜୋରଦାର ଲାଗିଛି। ତ କେମିତି ନିଆଁ ଲିଭିବାକୁ ବହୁତ ଚେଷ୍ଟା କରୁଛନ୍ତି, ସମସ୍ତେ ଜଗା ପାଖରେ ଗୁହାରି କରୁଛନ୍ତି। ତ କେମିତି ନିଆଁ ଲିଭିବ ଆପଣମାନେ ଦେଖିବାକୁ ଜାରି ରଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ, ଲାଇଭ୍ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ। ଇ-ଶ୍ରମ କାର୍ଡ଼, କାଳିଆ ଯୋଜନା, ବହୁତ କିଛି ଏମିତି ଅପଡ଼େଟ୍ ରହିଛି ବ୍ରେକିଂ ନ୍ୟୁଜ୍ରେ ଆପଣମାନଙ୍କୁ ବତେଇବି। ତ ଆଜି ମୁଁ ଚ୍ୟାନେଲରେ ନୂଆ ଆରମ୍ଭ କରିଛି, ତ ସେଥିପାଇଁ ବିଶେଷ କିଛି ମୁଁ କରିପାରିନି। ତ ନେକ୍ସଟ ଡେଟ୍ରେ ମୁଁ ନିଶ୍ଚୟ କିଛି ଆପଣଙ୍କୁ ଭଲ ଇନଫର୍ମେସନ୍ ଦେଇପାରିବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ।